ଖରା ମାସେ ତାଲସଜର ବଡ଼ ଚାହିଦା ରହିଛେ। ରାଉରକେଲା ଲୋକମାନେ ଏନୁ ଘିନିକିନା ନେଉଛନ୍ ଆର କାଣା କହୁଛନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ରହୁଛି ସେ 100 ଟଙ୍କା ତ 6ଟା ଦେଉଛି ଆଉ। ଭଲ ଥଣ୍ଡା ଟିକେ ରହିବ, ମୋ ଖାଇବାକୁ ବି ଟେଷ୍ଟ ସଫ୍ଟ ଟିକେ ଦେଖିକି ନେଲେ ଖାଇବାକୁ ବି ଭଲ, ଆଉ ଦେହଟା ଟିକେ ତା ଖରାପ ଟିକେ ଯାହା ହେଉଛି ତାପରେ ତାଳସଜଟା ଟିକେ ଭଲ ଥଣ୍ଡା ରଖିବ ଦେହଟାକୁ। ଇଏ ତାଳସଜ ନେବା ପାଇଁ ଆସିଥିଲେ ଆଉ ତାଟା ବହୁତ ଭଲ ଲାଗେ, ମାନେ କଷି ବି ଥାଏ, କଚିଡ଼ି ପାଟିକି ଟିକେ ସ୍ୱାଦୁ ଲାଗେ, ସେଥିପାଇଁ ଆସିଥିଲୁ ନେବାକୁ। ମାନେ 100 ଟଙ୍କାରେ 6ଟା ଆଉ ଲୋକ ସବୁ ନେଇଯାଉଛନ୍ତି। ଇଏ ଗାଡ଼ି 2-3 ଦିନ ଛାଡ଼ି ଦେଇକି ଗୋଟେ ଗୋଟେ ଟ୍ରକ୍ ଆଣୁଛନ୍ତି, ଏ ବିକ୍ରି ହେଉଛି ଭଲ, ଏଠି ମିଳେନି, ତେଣୁକରି ତାଳସଜ ଚାହିଦା ଟିକେ ବେଶୀ ଏଇ ଦିନିଆଟା ଆଉ। ଏଇଟା ମୁଁ ଆସିଥିଲି ଏଇଠି ଦେଖିଲି ଜଣେ ମଉସା ଆପଣଙ୍କର ଯାଜପୁରରୁ ପ୍ରତିବର୍ଷ ଆସନ୍ତି, ସେ ଆପଣଙ୍କର ଏଇ ତାଳସଜ ବିକି ଯାଆନ୍ତି। ମୁଁ ଦେଖିଲି ତ ତାଳସଜ ଏଇଟା ଆକ୍ଚୁଆଲି ଗୋଟେ ବର୍ଷ ଥରକୁ ମିଳେ, ଆଉ ସେ ଏଇ ଖରାଦିନ ଟାଇମ୍ରେ ହିଁ ମିଳେ। ଏଇଟା ଆକ୍ଚୁଆଲି ଆପଣଙ୍କର ଗୋଟିଏ 20 ଟଙ୍କା ପଡ଼ୁଛି, କିନ୍ତୁ ଆପଣ 50 ଟଙ୍କାରେ ନେଲେ 3ଟା ଦେବେ ଆଉ। କିନ୍ତୁ ଏଇଟା ହେଲା ଆପଣ ଇଷ୍ଟର୍ଣ୍ଣ ସାଇଡ଼୍ର ଓଡ଼ିଶାର, ସେଇ ସାଇଡ଼୍ରେ ବେଶୀ ଏଇ ପରିମାଣର ତାଳ ଗଛ ଯେହେତୁ ଅଛି, ଆଉ ସେପଟ ସାଇଡ଼୍ ଅଧିକା ମିଳେ, କିନ୍ତୁ ପଶ୍ଚିମ ଓଡ଼ିଶା ଆପଣ ପାହାଡ଼ିଆ ଅଞ୍ଚଳ, ଏ ଗଛଟା ଏପଟେ ବେଶୀ ନାହିଁ, ତ ସେପଟ ସାଇଡ଼୍ ଅଧିକା ମିଳୁଥିବାରୁ ସେଠିକାର କିଛି ବେପାରୀ ପଶ୍ଚିମ ଓଡ଼ିଶା ଆଣିକି ବିକନ୍ତି ଆଉ। ଏଇଟା ଆକ୍ଚୁଆଲି ବର୍ଷକୁ ଥରେ ଆଉ ଆପଣଙ୍କର ମାର୍ଚ୍ଚ ଏପ୍ରିଲରେ ଫଳେ, ଆଉ ଏଇ ଟାଇମ୍ରେ ମିଳେ। ଏଇଟା ଦେହ ପାଇଁ ବହୁତ ଉପଯୋଗୀ ଏବଂ ଆପଣଙ୍କର ଶରୀର ସହିତ ପେଟକୁ ବି ଥଣ୍ଡା କରେ। ରାସ୍ତା ତରେ ଏନ୍ତା ହିସାବରେ ଇମାନେ ପସରା ମେଲେଇଛନ୍ ଆର୍ ଇମାନେ ଯାଜପୁରନୁ ଆଣିକିନା ଏନୁ ବିକ୍ରି କରୁଛନ୍, ଆର୍ 2 ପଇସା ଭଲ ରୋଜଗାର ହେଉଛେ ବୋଲି ଜଣାପଡ଼ିଛି। ଆଜି ନବଡ଼ିଆ ନେତକି ଥିଲା ଚୁହା।